ଦକ୍ଷିଣାଞ୍ଚଳ ସ୍କୁଲରେ ଓଡ଼ିଆ ଭାଷା ବଞ୍ଚିବାକୁ କରୁଛି ସଂଘର୍ଷ। ମାତୃଭାଷା ଓଡ଼ିଆ ଭାଷା ଲୋପ ପାଇଁ ଚାଲିଛି ଷଡଯନ୍ତ୍ର। କିନ୍ତୁ ଗୋଟିଏ ଓଡ଼ିଆ ଶିକ୍ଷକ ନିଯୁକ୍ତି ହେଲା ନାହିଁ, କ'ଣ ଆମେ ଓଡ଼ିଆକୁ ଦ୍ୱିତୀୟ ରାଜଭାଷା ଦେଇଦେଲୁ। ଝାଡ଼ଖଣ୍ଡରେ ଆଗକୁ ନିର୍ବାଚନ, ଓଡ଼ିଆ ଲୋକଙ୍କ ସ୍ୱାର୍ଥ କିଏ କରିବ ସାଧନ? ଓଡ଼ିଶା ସରକାର କରିବେ କି ହସ୍ତକ୍ଷେପ? ଆପଣ ଦେଖୁଥିବା ଏ ଅଞ୍ଚଳ ହେଉଛି ଦିନେ ଓଡ଼ିଶାରେ ଥିଲା, ଆଉ ଆଜି ଝାଡ଼ଖଣ୍ଡ ରାଜ୍ୟରେ ରହିଛି। ଏଠାରେ ଦିନେ ଓଡ଼ିଆ ଲୋକଙ୍କର ମାତୃଭାଷା ଥିଲା, ଏବେ ତାହା ପରିବର୍ତ୍ତନ ହେବାକୁ ଯାଉଛି। ସବୁଠାରୁ ବଡ଼ କଥା ହେଲା, ଓଡ଼ିଆ ଭାଷା ପାଇଁ ଅଞ୍ଚଳରେ ଏବେ ଚାଲିଛି ସଂଘର୍ଷ। ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂହଭୂମି ଜିଲ୍ଲାରେ ଥିବା ଓଡ଼ିଆ ବହୁଳ କେରା ଗ୍ରାମରେ 1895 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ଓଡ଼ିଆ ମାଧ୍ୟମ ବିଦ୍ୟାଳୟ। 128 ବର୍ଷ ପୁରୁଣା ଏହି ବିଦ୍ୟାଳୟର ଅବସ୍ଥା ଏବେ ଶୋଚନୀୟ। ଓଡ଼ିଆ ଭାଷା ଏଠି ବଞ୍ଚିବା ପାଇଁ ସଂଘର୍ଷ କରୁଛି। ମାତୃଭାଷା ଓଡ଼ିଆ ଭାଷା ଲୋପ ପାଇଁ ଚାଲିଛି ଷଡଯନ୍ତ୍ର। 8 ଶ୍ରେଣୀରେ ପିଲାଙ୍କୁ ପଢ଼ାଇବା ପାଇଁ ଜଣେ ଓଡ଼ିଆ ଶିକ୍ଷକ, ସମସ୍ତ ବିଷୟ ହିନ୍ଦୀ କିମ୍ବା ଇଂରାଜୀରେ ପଢ଼ାଯାଉଛି। ଝାଡ଼ଖଣ୍ଡ ସରକାର ଆଉ ଓଡ଼ିଆ ଶିକ୍ଷକ ନିଯୁକ୍ତି କରୁନାହାନ୍ତି। ଓଡ଼ିଆ ସମ୍ମିଳନୀ ସହାୟତାରେ ଜଣେ ମାତ୍ର ଶିକ୍ଷୟତ୍ରୀ ପଢ଼ାଉଛନ୍ତି ଓଡ଼ିଆ, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଶିକ୍ଷୟତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। 2019 ମସିହାରେ ବିଦ୍ୟାଳୟର 8 ଶ୍ରେଣୀ ଗୃହରୁ 6 ଜରାଜୀର୍ଣ୍ଣ ଓ ବିପଦପୂର୍ଣ୍ଣ ଦର୍ଶାଇ ଝାଡ଼ଖଣ୍ଡ ସରକାର ଭାଙ୍ଗି ଦେଇଥିଲେ। ଇତିମଧ୍ୟରେ 5 ବର୍ଷ ବିତିଗଲାଣି, ହେଲେ ଏଯାଏଁ ପୁନଃ ନିର୍ମାଣ ହୋଇନି, ଫଳରେ 200 ଅଧିକ ଓଡ଼ିଆ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ପଢ଼ା ଇଏ ଓଡ଼ିଆରେ ହିଁ ଓଡ଼ିଆ ନି, ଆଉ ବାକି ସବୁ ହିନ୍ଦୀ ଇଂଲିଶ ରହୁଛି। ଆମ କ୍ଲାସ୍ ରୁମ୍ ବି ନାହିଁ, ବର୍ଷାରେ ଛୁଆମାନେ କ୍ଲାସ୍ରେ ଭିତରି ଯାନ, ବାରାଣ୍ଡାରେ ବସନ୍। ମୁଁ ରହିଛି ଖାଲି ଏକୁତିଆ, ଉତ୍କଳ ସମ୍ମିଳନୀ ପକ୍ଷରୁ ଗୋଟିଏ ଅଛି ଅସୁବିଧା ହେଉଛି ମୋତେ ପଢ଼ାଇବାକୁ ବି, ଏକ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ତ ଆଉ ଗୋଟେ ଶିକ୍ଷୟତ୍ରୀ ବି ଜରୁରୀ। ତତ୍କାଳୀନ ସିଂହଭୂମି କେରା ରାଜ୍ୟର ରାଜା ଲକ୍ଷ୍ମୀନାରାୟଣ ସିଂହଦେଙ୍କ ପ୍ରଚେଷ୍ଟାରେ ଅବିଭକ୍ତ ବିହାର ଓ ପଶ୍ଚିମବଙ୍ଗର ଏହା ଥିଲା ପ୍ରଥମ ଓଡ଼ିଆ ବିଦ୍ୟାଳୟ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଚକ୍ରଧରପୁରରେ ରହଣି ସମୟରେ 1912 ମସିହାରେ ଏହି ଓଡ଼ିଆ ବିଦ୍ୟାଳୟ ପଞ୍ଜୀକୃତ ହୋଇ ସରକାରୀ ସ୍ୱୀକୃତି ପାଇଥିଲା। କିନ୍ତୁ 1936 ବିହାରଠାରୁ ଅଲଗା ହୋଇ ଝାଡ଼ଖଣ୍ଡ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ହେବା ପରେ ଏହି ଓଡ଼ିଆ ବିଦ୍ୟାଳୟ ଅବହେଳାର ଶିକାର ହୋଇଥିଲା। 1999 ମସିହା ପର୍ଯ୍ୟନ୍ତ ଓଡ଼ିଆ ଭାଷୀଙ୍କ ଉଦ୍ୟମ କ୍ରମେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ମାଧ୍ୟମରେ ଶିକ୍ଷାଦାନ ଚାଲିଥିଲା। ହେଲେ 2000 ମସିହାରେ ବିହାରଠାରୁ ଅଲଗା ହୋଇ ସ୍ୱତନ୍ତ୍ର ଝାଡ଼ଖଣ୍ଡ ରାଜ୍ୟ ଗଠନ ପରେ ଏହି 27 ବିଦ୍ୟାଳୟର ଦୁର୍ଗତି ବଢ଼ିଲା। ଓଡ଼ିଆ ଶିକ୍ଷକ ପଦ ଧୀରେ ଧୀରେ ଉଚ୍ଛେଦ ହେଲା, ପର୍ଯ୍ୟାୟକ୍ରମେ ଏହି ସମ୍ପୂର୍ଣ୍ଣ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ହିନ୍ଦୀକରଣ କରାଗଲା। ବିଦ୍ୟାଳୟରେ ଏବେ 222 ଜଣ ଓଡ଼ିଆ ବିଦ୍ୟାର୍ଥୀ ଅଧ୍ୟୟନ କରୁଛନ୍ତି। ସେମାନଙ୍କୁ 2 ଜରାଜୀର୍ଣ୍ଣ ଗୃହ ସହ ବାରଣ୍ଡାରେ ବସାଇ ଶିକ୍ଷାଦାନ ଚାଲିଛି। ସାର୍, ଅବସ୍ଥା ଆପଣ ନିଜ ଆଖି ସାମ୍ନାରେ ଦେଖିସାରିଲେଣି କେତେ ଜର୍ଜର ଅବସ୍ଥାରେ ହେଇସାରିଛି। ଆପଣ ଭବନ ନାହିଁ, ଏଠି ଛୁଆମାନେ ବାହାରେ ପଢ଼ୁଛନ୍ତି, ବର୍ଷା ହେଉଛି, ଗଛ ତଳରେ ପଢ଼ୁଛନ୍ତି, ଯଦି କାଲି ବିଜୁଳି ଯଦି କିଛି ପଡ଼ିଯିବ ନ କିଛି ହେଇଯିବ କ'ଣ କିଏ ଦାବି ନେବ ଭଗବାନ ଜାଣେ, ସେଇଟା କେହି ବୁଝିପାରୁନାହାନ୍ତି, ନା ସରକାର ବୁଝିପାରୁଛି, ନା ଲୋକ କେହି ମାନେ ବୁଝିପାରୁଛନ୍ତି। ତ ଏଇ ଯେଉଁ ଆମର ଯେଉଁ ଅବସ୍ଥାଟା ଅଛି ଆଜି ଏଇ ସିଂହଭୂମ ଅଞ୍ଚଳରେ ବହୁତ ହି ଖରାପ ଅଛି ସାର୍, ସ୍ପେସିଫିକାଲି ଓଡ଼ିଆମାନଙ୍କ ପାଇଁ। ବର୍ତ୍ତମାନ ଏହି ସ୍କୁଲର ଅବସ୍ଥା ଶୋଚନୀୟ। ଏହି ବିଦ୍ୟାଳୟରେ ଆମର 222 ଜଣ ଛାତ୍ରଛାତ୍ରୀ ଥିଲେ ମଧ୍ୟ ବିଦ୍ୟାଳୟ ଭବନ 4 ରୁମ୍ ରହିଛି, 2 ରୁମ୍ରେ କେବଳ ମାନେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଯାହାକି ବହୁତ ବଡ଼ ଅନ୍ୟାୟ ରହୁଛି। 2000 ମସିହାରେ ଯେତେବେଳେ ଝାଡ଼ଖଣ୍ଡ ସୃଷ୍ଟି ହେଲା ରାଜ୍ୟ, ସେଇଦିନଠାରୁ ଓଡ଼ିଆ ମାରଣ ନୀତି ପ୍ରତ୍ୟେକ ସରକାରଙ୍କର ଚାଲିଛି। ଦ୍ୱିତୀୟ ରାଜଭାଷା ତ ଦେଇଦେଲେ, କିନ୍ତୁ ଗୋଟିଏ ଓଡ଼ିଆ ଶିକ୍ଷକ ନିଯୁକ୍ତି ହେଲା ନାହିଁ, କ'ଣ ଆମେ ଓଡ଼ିଆକୁ ଦ୍ୱିତୀୟ ରାଜଭାଷା ଦେଇଦେଲୁ, ସମସ୍ତେ ଆମମାନଙ୍କୁ ଗୋଟିଏ ଭୋଟ ରାଜନୀତିରେ ପରିଣତ କରିଦେଇଛନ୍ତି। 2011 ସେପ୍ଟେମ୍ବର 11 ଝାଡ଼ଖଣ୍ଡ ସରକାର ଓଡ଼ିଆକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେଲା। ତେବେ ମାନ୍ୟତା କେବଳ କାଗଜ କଲମରେ, ଓଡ଼ିଆ ସ୍କୁଲରେ ଧୀରେ ଧୀରେ ପିଲାଙ୍କ ସଂଖ୍ୟା କମିଲା, ସ୍କୁଲରେ ନିମ୍ନମାନର ଭିତ୍ତିଭୂମି ଏବଂ ଓଡ଼ିଆ ଭାଷାରେ ପଢ଼ାଯାଉନଥିବା କାରଣରୁ ପିଲାମାନେ ଅନ୍ୟତ୍ର ଆଡ଼ମିସନ୍ କରୁଛନ୍ତି। ଆଗକୁ ଝାଡ଼ଖଣ୍ଡରେ ନିର୍ବାଚନ ଆସୁଛି, ଓଡ଼ିଆ ଲୋକଙ୍କ ସ୍ୱାର୍ଥ କିଏ କରିବ ସାଧନ? ରାଜ୍ୟ ସରକାର କରିବେ କି ହସ୍ତକ୍ଷେପ? ଝାଡ଼ଖଣ୍ଡ ସିଂହଭୂମିରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।